ଆଇଁଷ ଖାଇବିନି ହେଲା ଆଉଥରେ ଆଉଥରେ ନା ନା କହିଥିଲି ନା ନା ଆଉ ତ ନା ତ ବିଦ୍ୟାରାୟ ମୁଁ ଶ୍ରାବଣ ମାସରେ ଆଇଁଷ ଖାଇବି ଏଇ ବର୍ଷ ହଁ ମାନେ କେତେ ତାରିଖରୁ କେତେ ତାରିଖ ଯାଏ କାଲି କେତେ ତାରିଖ ଏଇ ସୋମବାରଠୁ ସଂକ୍ରାନ୍ତି ସଂକ୍ରାନ୍ତି ରୁ ସଂକ୍ରାନ୍ତି ମାନେ ମାସେ ମାସ ଓକେ ମାମା ଖାଇବନି रुको जरा सबर करो बोला धक्का बुक्की नहीं करने का ସାଧା ମାଛ ବା ଆଜ୍ଞା ଏଇଟା କ'ଣ ଆଇଁଷ ନୁହେଁ କି ସାଧା ଦେଶୀ ମାଛ